ପ୍ରଥମ ମାନେ ମୁଁ ଆପଣଙ୍କୁ କହୁଛି କମିଶନକୁ ପଚାରିଲା ଡିପାର୍ଟମେଣ୍ଟକୁ ପଚାରିଲେ ଡିପାର୍ଟମେଣ୍ଟ କାହିଁ ସେକ୍ରେଟେରିଏଟରେ ହେଇଛି ଏଇଟା କେହି ପଚାରିଲେଣି ସେଠି ଭିନ୍ନକ୍ଷମ ଭାଇ ଭଉଣୀ ଯାଇପାରୁନାହାନ୍ତି ଆକ୍ସେସିବିଲିଟି ନାହିଁ ମୁଁ ପ୍ରଥମ ହେଉଛି କମିଶନ ଯିଏକି ଆମେ ନେଇଥିଲୁ ସେ ଘଟଣା ଏବଂ ଡିପାର୍ଟମେଣ୍ଟକୁ ଗୋଟେ ଶୋ କଜ ନୋଟିସ୍ ମୁଁ ଦେଇଥିଲି ମୋ ସରକାର ଉପରେ ରାଜ୍ୟ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ହମଲା ଆୟୋଗ ଅଧ୍ୟକ୍ଷାଙ୍କ ବଡ଼ ବୟାନ ଭିନ୍ନକ୍ଷମ ଫ୍ରେଣ୍ଡଲି ନୁହେଁ ଲୋକସେବା ଭବନ କାହିଁକି ଲୋକସେବା ଭବନରେ ରହିଛି ଦିବ୍ୟାଙ୍ଗଙ୍କ ପାଇଁ ବିଭାଗ ଯେଉଁଠି ଭଲ ଲୋକ ଯାଇପାରୁନାହାନ୍ତି ସେଠାକୁ ଦିବ୍ୟାଙ୍ଗମାନେ ଯିବେ କେମିତି ଏଭଳି ପ୍ରଶ୍ନ କରିଛନ୍ତି ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସ କେବଳ କହିନାହାନ୍ତି ବରଂ ଲୋକଙ୍କୁ ସୁଶାସନ ଦେବାର ନାରା ଦେଉଥିବା ମୋ ସରକାରର ଅସଲ ମୁଖକୁ ଖୋଲି ଦେଇଛନ୍ତି ଏପରିକି ଏହି ପ୍ରସଙ୍ଗକୁ ନେଇ ସେ ସରକାରଙ୍କୁ ପ୍ରଥମ କମିଶନ ହିସାବରେ ଶୋକଜ ମାଗିଥିବା ମଧ୍ୟ ପ୍ରକାଶ କରିଛନ୍ତି କମିଶନଟା କେସ୍ ଟା ହୋଇପାରିବ ଡିପାର୍ଟମେଣ୍ଟଟା ସ୍ୱତନ୍ତ୍ର ଅଛି ଡିପାର୍ଟମେଣ୍ଟ ଏଇ ସେକ୍ରେଟେରିଏଟ ଏଇଠି ଥିଲା ଡିପାର୍ଟମେଣ୍ଟ ଭିନ୍ନକ୍ଷମ ଲୋକମାନେ ଯାଇପାରୁଥିଲେ ସବୁ ସେକ୍ରେଟେରିଏଟ କଲେ ସେକ୍ରେଟେରିଏଟ ତ ଗୋଟେ ଭଲ ଲୋକ ଯାଇପାରୁନି ସେ କେମିତି ଯିବେ ମୁଁ ପ୍ରଥମେ ଅବଜେକ୍ସନ କରିଥିଲି ମୋ ସରକାର ଅସଲ ଗୁମର ଖୋଲି ଦେଇଛନ୍ତି ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସ ରାଜ୍ୟ ଶାସନତନ୍ତ୍ରର ଭିତ୍ତିରି ଗୁମର ଖୋଲିଥିଲେ ଆୟୋଗର ଅଧ୍ୟକ୍ଷା ଆଉ ଦିବ୍ୟାଙ୍ଗଙ୍କ ପାଇଁ ଚିନ୍ତା କରୁଥିବାର ବାହସ୍ଫୋଟ ମାରୁଥିବା ମୋ ସରକାର କେମିତି ଭିନ୍ନକ୍ଷମ ଫ୍ରେଣ୍ଡଲି ତା'ର ପୋଲ୍ ଖୋଲିଦେଲେ ଆୟୋଗର ଅଧ୍ୟକ୍ଷା ଆଉ ସରକାରଙ୍କ ଆଗରେ ରଖିଲେ ଅନେକ ପ୍ରଶ୍ନ ସାଧାରଣ ଲୋକ ଲୋକସେବା ଭବନକୁ ଯାଇପାରୁନଥିବା ବେଳେ ଦିବ୍ୟାଙ୍ଗମାନେ ଯିବେ କେମିତି ଦିବ୍ୟାଙ୍ଗମାନେ ଲୋକସେବା ଭବନ ଗଲେ ଭେଟ କରିବେ କାହାକୁ ଦିବ୍ୟାଙ୍ଗମାନଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନଥିବା ବେଳେ କମିଶନଙ୍କ ଅଫିସ ପାଖରୁ ବିଭାଗକୁ କାହିଁକି ଉଠାଗଲା ଗୋଟିଏ ପଟେ ବିଭାଗରେ ଚାଲିଥିବା କାର୍ଯ୍ୟକୁ ନେଇ କମିଶନ ପ୍ରଶ୍ନ ଉଠାଇଥିବା ବେଳେ ତାହାକୁ କଡ଼ା ଜବାବ ଦେଇଛନ୍ତି ଖୋଦ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଆଉ ଗଣମାଧ୍ୟମ ସମ୍ମୁଖରେ ଦସ୍ତାବିଜ ରଖି ଆୟୋଗର ଅଧ୍ୟକ୍ଷଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ ସେ କୋଉଠି ଯାଇକି ଅଭିଯୋଗ କରିବେ ଅଭିଯୋଗ ପାଇଁ ଆମେ ଅଛୁ କେସ୍ ପାଇଁ ଆମେ ସୋମଟ ଯାଉଛୁ ଅର୍ଗାନାଇଜେସନ୍ ଦେଖୁଛୁ ଯେମିତି ମୁଁ ଯାଇଥିଲି ଗୋଟେ ଭଦ୍ରକରେ ମନେଥିବ ଗୋଟେ ଅର୍ଗାନାଇଜେସନ୍ ସେଠି ଯାଇ ଦେଖିଲୁ ପିଲା ନାହାନ୍ତି ସେମାନେ ଗୋଟେ ଚଲେଇଛନ୍ତି ସ୍କୁଲ ପଇସା ନେଇ ଯାଉଛନ୍ତି ଡିପାର୍ଟମେଣ୍ଟକୁ ଆମେ କେବଳ ଏକ୍ଜିକ୍ୟୁସନ୍ ମାନେ ଦାୟିତ୍ୱରେ ଅଛୁ ମନିଟରିଂ କରିବୁ ପଇସା ତ ସେମାନେ ଦେଉଛନ୍ତି ନା ସେମାନେ ଗଲେ ସେମାନେ କାହାକୁ ପଇସା ଦେଲେ କାହାକୁ ଅଡିଟ୍ କଲେ ସେମାନେ ଯଦି କ'ଣ କଲେ ଖରାପ କାମ ଆମେ ଆମ ପାଖକୁ ଆସୁନି ସେମାନେ ରିପୋର୍ଟ କଲେ ତେଣୁ ସେମାନେ ଅଭିଯୋଗ କଲେ ଆମେ ଜାଣିବୁ ଟିକେ କହିବି ଯେଉଁ ଏନ୍ଜିଓ କଥାଟିକି ସିଏ କହିଲେ ଯେ ସେଠି କିଛି ପିଲା ନଥିଲେ କିଛି ହେଉନଥିଲା ସିଏ ନିଜେ କମିଶନ 28/2000 ଯିଏ ଅଭିଯୋଗ କଲେ ଯେ ସେଠି ହେଉନି ବୋଲି ସିଏ ପୁଣି ଫ୍ରମ୍ ଦେଖନ୍ତୁ କ'ଣ ଲେଖାହେଇଛି ଟିକେ ପଢ଼ିଦେବି ଟିକେ ତାଙ୍କଠୁ ଯାଇଛି ଡାଇରେକ୍ଟର SSPD ପାଖକୁ ସଟନ୍ ଜେନୁଇନ୍ ପ୍ରୋବ୍ଲେମ୍ ଅଫ୍ ରଙ୍କନିଧି ଦୃଷ୍ଟିହୀନ ମୁକ୍ତ ମୁକବଧିର ବିଦ୍ୟାଳୟ ଗୋପାଳପୁର ଗନିଜଙ୍ଗ ଭଦ୍ରକ ଗନିଜଙ୍ଗ ମ୍ୟାଡ଼ାମ୍ ଦିସ୍ ଆଜ୍ ଏ ରେଫରେନ୍ସ ଟୁ ଦ ରିପ୍ରେଜେଣ୍ଟେସନ୍ ଅଫ୍ ଶ୍ରୀ ଗଦାଧର ସେଟ୍ଟି ଆଣ୍ଡ ବସନ୍ତ କୁମାର ଦାସ ଅଫ୍ ଦି ଆବୋମେସନ୍ ବିଦ୍ୟାଳୟ ଡେଟେଡ୍ ନିଲ୍ ଆଡ୍ରେସ୍ ଟୁ ଷ୍ଟେଟ୍ କମିଶନ୍ ଅଫ୍ ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁଠିକି ସେ ଯାଇଥିଲେ ଓଡ଼ିଶା ଦେ ହାଭ୍ ରେଜ୍ ସର୍ଟନ୍ ଇସ୍ୟୁଜ୍ ଆଣ୍ଡ ପ୍ରୋବ୍ଲେମ୍ ଅଫ୍ ଦେୟାର ସ୍କୁଲ୍ସ ଆଣ୍ଡ ସର୍ଟ ଆସିଷ୍ଟାନ୍ସ ଆଣ୍ଡ ଇଣ୍ଟରଫେରେନ୍ସ ଆଟ୍ ଦ ଡିପାର୍ଟମେଣ୍ଟ ଲେବଲ୍ ଆଜ୍ ଇଟ୍ ଆପିୟର୍ସ ସେ ଆଗରୁ କହିଥିଲେ ସେଠି ସ୍କୁଲ୍ ଖାଲି ନାଁକୁ ରହିଛି କିଛି ରହୁନି ଆଜ୍ ଇଟ୍ ଆପିୟର୍ସ ଦି ଇସ୍ୟୁଜ୍ ଆର୍ ଜେନୁଇନ୍ ଆଣ୍ଡ ନିଡ୍ ୟୋର୍ ଗୋଟିଏ ପଟେ କମିଶନଙ୍କ ମୁହଁରେ ରାଜ୍ୟ ସରକାରଙ୍କ ପଦ୍ମତୋଳ ଆସିବା ପରେ ଆଜି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଆଉ କହିଛନ୍ତି ଏ ସରକାର ଛଦ୍ମବେଶୀ ସରକାର ସରକାରଙ୍କ ଦେଖାଇବା ଦାନ୍ତ ଗୋଟିଏ ଆଉ ଖାଇବା ଦାନ୍ତ ଆଉ ଗୋଟିଏ ଦେଖନ୍ତୁ ଆମେ ସବୁବେଳେ ଗୋଟିଏ କଥା କହିଛୁ ଯେ ଖାଲି ନାଁ ବଦଳିଲେ ଜିନିଷ ବଦଳିଯାଏନି ଯେଉଁ ସଚିବାଳୟ ଥିଲା ଆଜି ମଧ୍ୟ ସେହି ସଚିବାଳୟ ଅଛି ସଚିବମାନଙ୍କର ଆଳୟ ସେଠି କେବଳ ସଚିବମାନେ ହିଁ ରହିବେ ଆଉ କେହି ରହିବେନି ସରକାର ସେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ସାଧାରଣ ଜନତା ସେଠିକି ଯାଇପାରନ୍ତି ନାହିଁ ଆଜି ତ ନିଜେ ଭିନ୍ନକ୍ଷମ କମିଶନର କହୁଛନ୍ତି ଯାହା ଆମେ ଗଣମାଧ୍ୟମରେ ଦେଖୁଛେ ସେମାନେ ମଧ୍ୟ ଯାଇପାରୁନାହାନ୍ତି ତେଣୁ ବିଲକୁଲ ସେଇଟା ଲୋକସେବା ଭବନ ନୁହଁ ସିଏ ହେଉଛି କେବଳ ତାଙ୍କର ବିଜୁ ଜନତା ଦଳର ସେବା ଭବନ ତାଙ୍କରି ସେବା ପାଇଁ ସେ ଭବନ ତିଆରି ହେଇଛି ଲୋକମାନଙ୍କ ସେବା ପାଇଁ ସେ ଭବନ ତିଆରି ହେଇନି ଏତେ ତ ସ୍ପଷ୍ଟ ଜଣାପଡ଼ୁଛି ଯେହେତୁ କମିଶନ ନିଜେ କଥା କହୁଛନ୍ତି ତେଣୁ ଇଏ କେବଳ ଧର୍ମକୁ ଆଖିଠାରର ସରକାର ଓଡ଼ିଶାରେ ଚାଲିଛି
ये सरकार साधारण लोकों सरकार नुह देखीचु आम जदि एभली किसी घटी तेल यहाँ अति निहाती भाव स्पर्शकतर विषय या तुरंत भाव में जो मैंने एथेर संपृक्त अच्छा से बाबू हूँ मंत्री हूँ जंत्री हूँ तंत्री हूँ समस्त पर्दाफाश हबार अच्छी जदि मुख्यमंत्री निजे कहते सब बड़े शिशु और महिला मान संवेदनशील तेल से निश्चित भाव में चौबीस घंटा भितर कर देखा। राजधानी छाती उपर दिव्यांग मानक जौन निर्यातना दि जाऊ गुमर खोलिया राज्य में केमिति चली सरकार ता स्पष्ट भाव बारी हो। भुवनेश्वर दिव्यज्योति महांती रोशन रथों रिपोर्ट अर्गस न्यूज। एबे आमे आनिचु आपणों को पाई अर्गस न्यूज आप गूगल प्ले स्टोर किंबा एप्पल आप स्टोर को जानतु अर्गस न्यूज टाइप करंतु आउ अर्गस आप डाउनलोड करंतु। लाइव बुलेटिन न्यूज एवं अन्यान्य शो देखंतु आउ आम संगे जोड़ी होंतु तबे डेरी काहिं की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबुबेले लोकों को साथी रे।